ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଭଟଲି ପଞ୍ଚାୟତ କୁସନପୁରୀ ସ୍ଥିତ ହବିବନଗରରେ ପବିତ୍ର ମହରମ ପର୍ବ ପାଳନ ହେଉଛି। ପ୍ରତିବର୍ଷ ଭଳି ପବିତ୍ର ମହରମ ପର୍ବ ଉପଲକ୍ଷେ ଆଜି କୁସନପୁରୀ ହବିବନଗରରୁ ପାରମ୍ପରିକ ବାଘ ନାଚ ବାହାରି ଭଟଲି ଗ୍ରାମ ପରିଭ୍ରମଣ କରିଥିଲା। ବହୁ ପୂର୍ବରୁ ଏହି ବାଘ ନାଚ ପରମ୍ପରା ଅନୁସାରେ ଚାଲିଆସୁଛି। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ଏହି ମହରମ ପର୍ବ ଆନୁଷ୍ଠାନିକ ଭାବେ ପାଳନ ହୋଇନଥିବାରୁ ଚଳିତ ବର୍ଷ ବେଶ ଉତ୍ସାହ ସହକାରେ ପାଳନ କରୁଥିବା ଦେଖିବାକୁ ମିଳିଛି। ୟାକୁବ ଅଲି ଓ ଅନିସ୍ ଖାନ୍ ବାଘ ନାଚ କରୁଥିବା ଦେଖାଯାଇଥିଲା। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍, ଓଡ଼ିଆ।